ଅର୍ଗସ୍ ଆରମ୍ଭରୁ ଆଜି ଯାଏଁ ମୁଁ ଅର୍ଗସ୍ ସାଙ୍ଗରେ ଅଛି। ପ୍ରଥମରୁ ଯେତେବେଳେ ସେମାନେ ବହୁତ ହାର୍ଡ଼ସିପ୍ ଭିତରେ ଦେଇକି ଆଜି ଏ ପର୍ଯ୍ୟାୟରେ ପହଞ୍ଚିଛନ୍ତି, ସେତେବେଳେ ବି ମୁଁ ଅର୍ଗସ୍କୁ ଯାଇଛି, ଅର୍ଗସ୍ରେ କହିଛି, ସବୁ ଡିବେଟ୍ରେ ପାର୍ଟିସିପେଟ୍ କରିଛି। ଆଉ ଆଜି ଯେତେବେଳେ ସାଟେଲାଇଟ୍ରେ ସେଇଟା ପହଞ୍ଚୁଛି, ମୁଁ ଭାବୁଛି ଗୋଟେ ଲଙ୍ଗ୍ ଜର୍ଣ୍ଣି ସେମାନଙ୍କର ଆଜି ଫୁଲଫିଲ୍ଡ ହୋଇଛି, ଆଚିଭମେଣ୍ଟ ତାଙ୍କର ଏଇଟା ବହୁତ ବଡ଼ ଆଚିଭମେଣ୍ଟସ୍। ଏ ଆଚିଭମେଣ୍ଟସ୍ କାହିଁକି ନା ସେମାନେ ଲୋକଙ୍କ ସାଙ୍ଗରେ ଅଛନ୍ତି ବୋଲି। ଲୋକଙ୍କ ସାଙ୍ଗରେ ଯିଏ ରହେ ସେ ସବୁବେଳେ ଗୋଟେ ଭଲ ଆଚିଭ୍ କରେ, ଯେଉଁଟାକି ଦରକାର। ଆମେ ଆଚିଭମେଣ୍ଟସ୍ କହିଲେ ସାଧାରଣତଃ ଲୋକ ଦେଖାଣି ଏଇଟା ଭାବୁ, କିନ୍ତୁ ଆଚିଭମେଣ୍ଟସ୍, ପ୍ରକୃତ ଆଚିଭମେଣ୍ଟସ୍ ହେଉଛି ଯେ ଲୋକମାନଙ୍କ ପାଖରେ ରହିକି ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ସବୁ କରେ। କାହିଁକି ନା ଆମେ ସବୁବେଳେ ଜାଣିଛୁ, ଜର୍ଣ୍ଣାଲିଜମ୍ ହଉ, ମିଡ଼ିଆ, ଟିଭି ହଉ, ମିଡ଼ିଆ ହଉ ବା ପ୍ରିଣ୍ଟ ମିଡ଼ିଆ ହଉ, ସବୁ ସେମାନେ ହେଉଛନ୍ତି ସମାଜର ପ୍ରତିଫଳନ। ସମାଜକୁ ଯିଏ ରିଫ୍ଲେକ୍ଟ କରେ ସିଏ ସବୁବେଳେ ଆଚିଭ୍ କରେ, ଯାହାକି ଆଜି ଅର୍ଗସ୍ କରିଛି, ଆଗକୁ ଆହୁରି ବଢ଼ିଆ କରିବ ନିଶ୍ଚିତ ଭାବରେ। କେତେ ଗୁଡ଼ିଏ ଘଟଣା ଯେଉଁଟାକୁ କି ପ୍ରାୟ ସାଧାରଣତଃ ଦେଖାଯାଏ ଯେ ଅନ୍ୟମାନେ ଟିକିଏ ଦେଖି ଚାହିଁକିରି କରନ୍ତି, ଅର୍ଗସ୍ ତାକୁ ସ୍ପଷ୍ଟ ଭାବରେ କରେ। ତା'ର ସ୍ପଷ୍ଟବାଦିତା ପାଇଁ ସିଏ ଆଜି ଲୋକପ୍ରିୟ ହୋଇପାରିଛି ଓ ଆଗକୁ ବି ଲୋକପ୍ରିୟତା ହାସଲ କରିବ ବୋଲି ମୋର ଆଶା ଓ ବିଶ୍ୱାସ।